ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଗତକାଲି ଯେଉଁ ଯାଇଥିଲା 20 ମାର୍ଚ୍ଚ 2020ରେ ଆମେ କହିପାରିବା କି ଏଇ ଯେଉଁ 4 ଜଣ ଅଛନ୍ତି ଆଉ ବିଲକୁଲ ଜୀବନ୍ତରେ ନାହାନ୍ତି, ଅଲରେଡ଼ି ଫାଶୀ ପାଇସାରିଲେଣି। ଓକେ, ସବୁଠୁ ବଡ଼ କ୍ୱେଶ୍ଚନ୍ ଆସୁଛି କି ସୁପ୍ରିମକୋର୍ଟ ତ ଅର୍ଡ଼ର ଦେଇଦେଇଥିଲା, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ତାଙ୍କୁ ଆକ୍ଚୁଆଲି 5:30ରେ ଫାଶୀ ପାଇଁ ଅର୍ଡ଼ର ଦେଇଥିଲା। ବଟ୍ ତା ପୂର୍ବରୁ ଏଇ ଯେଉଁ 4 ଜଣ ଦୋଷୀ ଥିଲେ ଆମେ କହିପାରିବା, ତ ସେ 4 ଜଣ ମେଣ୍ଟାଲି ପ୍ରିପେୟାର୍ ଥିଲେ କି ନଥିଲେ ଏକ୍ଜାକ୍ଟଲି ଆମେ କହିବା ନା ନଥିଲେ। କାରଣ ସୁପ୍ରିମକୋର୍ଟ ସେଦିନ କାଲି ରାତି କଥା କହୁଛି, ପୁରା ରାତି ଯାକ ଖୋଲା ଥିଲା, ଦିଲ୍ଲୀ ହାଇକୋର୍ଟ ବି ପୁରା ରାତି ଯାକ ଖୋଲା ଥିଲା। ତେଣୁ ସେମାନେ ଭାବିଦେଇଥିଲେ ଅଲରେଡ଼ି କି ଆମେ ଯେଉଁ ବାକି ପୂର୍ବଥର 3 ଥର ଯେମିତି ବି ଖସି ଯାଇଥିଲେ, ତ ଏଇଥର ବି ଏକ୍ଜାକ୍ଟଲି ଏପି ସିଂହ ଅଛନ୍ତି, ଓକିଲ ଏପି ସିଂହ ଅଛନ୍ତି, ଆମକୁ କୌଣସି ଗୋଟେ ବାହାନା କରିକି ନିଶ୍ଚିତ ସିଏ ଖସେଇ ନେବେ। ବଟ୍ ନିର୍ଭୟା ତାଙ୍କ ମାଆ ଯେଉଁ ବିଲକୁଲ ସିଏ ତାଙ୍କ ଏମିତି ଷ୍ଟ୍ରଙ୍ଗ ଯେମିତି ଥିଲେ କି ଯେକୌଣସି ବି ଜିନିଷ ଆସୁନା କାହିଁକି ମୁଁ ତାଙ୍କୁ ଅପୋଜ୍ କରିବି, ତାଙ୍କ ଓକିଲକୁ, ତାଙ୍କ ଓକିଲ ଯେଉଁ ଥିଲେ ସୀମା, ସେ ବିଲକୁଲ ସେ ଜିନିଷ ଅପୋଜ୍ କରିଥିଲେ। ଆଉ ରାତି ପାଖାପାଖି 2:30 ରୁ 2:30 ଯେତେବେଳେ କ୍ଲିଅର ଆସିଲା କି ହଁ ଏମାନଙ୍କୁ ଫାଶୀ ହେବ, ତ ତାପରେ ସେମାନଙ୍କୁ ଯେତେବେଳେ କୁହାହେଲା 3:30 ଟାଇମ୍ରେ କି ବାକି ଗାଧୁଆ ପାଇଁ ତ କେହି ଗାଧେଇ ନାହାନ୍ତି, ଆକ୍ଚୁଆଲି ଚାହା ବି କରିବା ପାଇଁ କେହି ବି ଚାହା କରିନାହାନ୍ତି। ଓକେ, ବାକି କଥା ଆସିଲା ଫାଶୀ ପାଖକୁ ଯେତେବେଳେ ନିଆହେଲା, ତ ସେତେବେଳେ ଆକ୍ଚୁଆଲି ମେନ୍ କଥା ଥିଲା। ଆଉ ତାପରେ ଦେଖନ୍ତୁ ଫାଶୀ ଯେଉଁ ଯଦି କଥା କୁହାହେବ, ମରିବା ଆଉ କେତେ କଷ୍ଟରେ ମରିବା, ସେଇ 2 ପ୍ରକାର କଥା ଥାଏ, କିଏ କେତେ ସମୟରେ ମରିବ ଆଉ କିଏ କେତେ କଷ୍ଟରେ ମରିବ, ସେଇଟା ବଡ଼ କଥା। ଓକେ, ଫାଶୀ ଯେଉଁ ଦଉଡ଼ିକୁ ବନାଯାଏ, କୋମଳ କରିକି ବନାଯାଏ, ଘିଅ ଯେଉଁ ବାକି ଜିନିଷ ଯେଉଁ କଦଳୀ ଚୋପା ମରାଯାଏ, ଏଇସବୁ ରିଜନ୍ ଏଇଆ ଯେ ଆମ ତଣ୍ଟି ପାଖରୁ ଗୋଟେ ହାଡ଼ ଯେଉଁ ଅଛି, ସେଇ ହାଡ଼ଟା ଯଦି ଭାଙ୍ଗିଗଲା ତ ଜଲ୍ଦି ସେଇଟା ଆକ୍ଚୁଆଲି ମରିଯିବ ମଣିଷଟା, ଆଉ କମ୍ କଷ୍ଟରେ ମରିବ, ସେଇଟା ସବୁଠୁ ସେଇଥିପାଇଁ ଫାଶୀ ଦିଆଯାଏ କି ସେ ଯେଉଁ ତଣ୍ଟି ପାଖର ହାଡ଼ଟା ଅଛି ସେଇଟା ଯେତେବେଳେ ଦୌଡ଼ ଯାଇକି ଜାବି ହେଇଯିବ ସେଇଟା ଭାଙ୍ଗିଯିବ, ସେ ତଣ୍ଟିର ହାଡ଼ଟା, ଛୋଟ ହାଡ଼ଟା, ତ ତାପରେ ମରିବାକୁ ଇଜି ହେବ, ଯିଏ ବି ମରିବ ତାକୁ ଏତେ କଷ୍ଟ ହେବନି। ତେଣୁ ସେଇଥିପାଇଁ ଦୌଡ଼ିକି ଏତେ ପ୍ଲାନିଂରେ ବନାଯାଏ। ତ କାଲି ଯେଉଁ କଥା ହେଲା, ଅଲରେଡ଼ି 4 ଜଣ ଭିତରୁ ବିନୟ ଆଉ ଆମର ପବନ, ଇଏ 2 ଜଣ ମେଣ୍ଟାଲି ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ପ୍ରିପେୟାର ନଥିଲେ, ତ ଆଙ୍କୁ ତ ଟାଣି ଟାଣିକି ହିଁ ନିଆଯାଇଛି, ଯେମିତି ଜମ ଦୌଡ଼ି ପାଖକୁ ନିଆଯାଏ ସେମିତି ଟାଣି ଟାଣିକି ନିଆହେଇଛି, ଏମାନେ ଯାଇନାହାନ୍ତି। ବିନୟ ତ ଶୋଇପଡ଼ିଲା ବିଲକୁଲ, ଫାଶୀ ଘର ଅଛି ଯେଉଁ, ତା ପୂର୍ବରୁ ଶୋଇପଡ଼ିଲା ହିଁ, ତାପରେ କହିଲା ଭଗବାନ ମୋତେ କ୍ଷମା କରିଦେ, ଯାହାକୁ ରିକ୍ୱେଷ୍ଟ କରିଥିଲା, ବଟ୍ ସେ ହେବନି। ତେଣୁ ଜିନିଷ କ'ଣ, ମରିବା ଯେଉଁ କିଏ ଅଧିକା ସମୟରେ ମରିଛି, ଯିଏ ମେଣ୍ଟାଲି ପ୍ରିପେୟାର ହେଇଯାଇଛି ସିଏ ଅଲରେଡ଼ି ଜଲ୍ଦି ମରିଯିବ। ଆମେ ଅକ୍ଷୟ କଥା କହିପାରିବା ପ୍ଲସ୍ ମୁକେଶ କଥା କହିପାରିବା, ଏମାନେ ମେଣ୍ଟାଲି ପ୍ରିପେୟାର ଥିଲେ, ତ ପ୍ରିପେୟାର ଥିଲେ ଏମାନେ ହଲିବେନି, ବେଶୀ ଇଏ କରିବେନି, ତ ଏମାନେ ଅଲରେଡ଼ି 2 ଜଣ ଷ୍ଟାର୍ଟିଂରେ ମରିଛନ୍ତି, କାହିଁକିନା ତାଙ୍କ ହାଡ଼ଟା ମୁଁ ଭାଗି ବେଶୀ କଷ୍ଟରେ ମରିଛନ୍ତି ବିନୟ ଆଉ ପବନ, କାରଣ ଏମାନେ ହଲାହଲି ଯେଉଁ କରିଛନ୍ତି, ଯେଉଁ ବିଭିନ୍ନ ପ୍ରକାର ଚିତ୍କାର ଇଏ ସିଏ କରିବା, ତ ତାଦ୍ୱାରା କ'ଣ, ସେ ତଣ୍ଟିର ହାଡ଼ଟା ଜଲ୍ଦି ଭାଙ୍ଗିବନି, ଦୌଡ଼ି ଜାରି ହେବନି, ତ ଅଧିକା ସମୟ ବେଶୀ କଷ୍ଟ ହେବ, ଛଟପଟ ହେବ, ତାପରେ ମରିବା ଆମେ କହିପାରିବା। ତେଣୁ ଏଇ ଯେଉଁ ଯାହା ବି ତାଙ୍କର ରିପୋର୍ଟ ଆସିଛି, କାହିଁକିନା ରିପୋର୍ଟ ଉପରେ ଆମେ ଆଧାର କରି କହୁଁ, ଆପଣଙ୍କୁ କଥା କହୁଁ, କାହିଁକିନା ଦିଲ୍ଲୀରେ ଯେଉଁ ଆପଣ ପୋଷ୍ଟମର୍ଟମ୍ ହେଲା ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲରେ, ସେଇଟା ଯେଉଁ ଜେଲ୍ ପାଖରେ, ତ ସେଇଠି ଯେଉଁ ତା ରିପୋର୍ଟ ଆସିଛି, ଯେଉଁ ସେ ରିପୋର୍ଟରେ ଏସବୁ ଜିନିଷ ମେନ୍ସନ୍ ହେଇଛି କି ବିନୟ ଆଉ ଯେଉଁ ପବନ, ଇଏ ଆକ୍ଚୁଆଲି ଆଙ୍କୁ ଟାଇମ୍ ଲାଗିଛି, ବାକି ଅକ୍ଷୟ ଆଉ ଯେଉଁ ମୁକେଶ ତାଙ୍କୁ ଇଜିଲି ଅଲରେଡ଼ି ସେମାନେ ଷ୍ଟାର୍ଟିଂରେ ହିଁ ମରିଯାଇଛନ୍ତି। ଓକେ, ତ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ କରିଥାନ୍ତୁ। ରଖୁଛି, ନମସ୍କାର।